ସୁଭଦ୍ରା ସେଠି ଚିକେନ ପାଇଁ ଯାଉଛି ଯେ ଚିକେନ ପାଇଁ ଯିବା ଭିତରେ ସେ ମକୁ ତାକୁ କୁକୁର ବିଲେଇ ଭଳିଆ ଯାହା ବାଡ଼େଇ ପାରେ। ମୋ ପୁଅ ଏଠୁ ଶୁଣିକିନା ଗଲା ମାଲ ବାପାକୁ ବାଡ଼େଇ ପକଉଛନ୍ତି। ମୁଁ ଗଲା ବେଳକୁ ହାତ ଗୋଡ଼ ସବୁ ଭାଙ୍ଗି ମୋ ପୁଅକୁ ଗଲାବେଳୁ ଛଡ଼େଇ ଗଲା ବେଳକୁ ମୋ ପୁଅକୁ ମତେ କୁକୁର ବିଲେଇ ଭଳିଆ ମାଇଲା ଯେ ଆମେ ଭାଗ ଭାଗ କିନା ହେଇଗଲୁ, ଅଲଗା ଅଲଗା ହେଇଗଲୁ। ରୁଚି ରୁଚାକିନା ଆଇଲା ବେଳକୁ ଏ ଅବସ୍ଥା ଆଣି କୁଟି ବେକ ବୁକି ସବୁ ପକେଇ ଦେଇଛି। ନୂଆ ବରଷରେ ବିଭତ୍ସ ହତ୍ୟାକାଣ୍ଡ। ଜଣେ 28 ବର୍ଷୀୟ ଯୁବକକୁ ଗାଁ ଦାଣ୍ଡରେ ସମସ୍ତଙ୍କ ସମ୍ମୁଖରେ ଠେଙ୍ଗାରେ ବାଡ଼େଇ ମାରିବା ପରେ ଶରୀରର ପ୍ରତ୍ୟେକ ଅଙ୍ଗକୁ କାଟି ଖଣ୍ଡ ଖଣ୍ଡ କରି ପକାଇଥିଲା ଦୁର୍ଦ୍ଦାନ୍ତ ହତ୍ୟାକାରୀ। ଦର୍ଶକ ବନ୍ଧୁ, ଘଟଣାଟି ଘଟିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଅଧୀନ ବସୋଇ ଗାଁ ଦାଣ୍ଡରେ। ଆଜି ଅପରାହ୍ନ ସମୟରେ ଜଣେ ଯୁବକକୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଛି। ରାକେଶ ସେଠୀ ଓ ସରୋଜ ବିଶ୍ୱାଳଙ୍କ ମଧ୍ୟରେ କୌଣସି କାରଣ ପାଇଁ ପୂର୍ବ ଶତ୍ରୁତା ଲାଗି ରହିଥିଲା। ତେବେ ଆଜି ନୂଆ ବରଷରେ ରାକେଶ ସେଠୀ ପରିବାର ପାଇଁ ଚିକେନ ନେଇ ଗାଁ ଦାଣ୍ଡରେ ଯାଉଥିବା ବେଳେ ସରୋଜ ବିଶ୍ୱାଳ ଅତର୍କିତ ଆକ୍ରମଣ କରିଥିଲା। ଆକ୍ରମଣର ଶିକାର ହୋଇ ରାକେଶ ସେଠୀ ତଳେ ପଡ଼ିଯାଇଥିଲେ ମଧ୍ୟ ମରିବା ପର୍ଯ୍ୟନ୍ତ ଠେଙ୍ଗାରେ ପିଟି ଚାଲିଥିଲା। ରାକେଶ ସେଠୀର ପ୍ରାଣବାୟୁ ଚାଲିଯାଇଥିଲେ ମଧ୍ୟ ଅଟକି ଯାଇନଥିଲା ସରୋଜ ବିଶ୍ୱାଳ। ପରେ ଗାଁ ଲୋକଙ୍କ ସମ୍ମୁଖରେ କୌଣସି ଧାରୁଆ ଅସ୍ତ୍ରରେ ମୃତ ରାକେଶ ସେଠୀର ଗଣ୍ଡି ମୁଣ୍ଡ ହାତ ଗୋଡ଼କୁ କାଟି ଖଣ୍ଡ ଖଣ୍ଡ କରି ଚାରିଆଡ଼େ ଫିଙ୍ଗି ଦେଇଥିଲା। ଖବର ପାଇ କାମାକ୍ଷାନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏକ ହତ୍ୟା ମାମଲା ରୁଜୁ କରି ଛାନଭିନ୍ ଆରମ୍ଭ କରିଥିବା ବେଳେ ହତ୍ୟାକାରୀ ସରୋଜ ବିଶ୍ୱାଳ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ଜନଜାଗରଣ ଓଡ଼ିଆ।